କୃଷକ ବନ୍ଧୁମାନଙ୍କୁ ଇଫକୋ କିସାନ ଓଡ଼ିଶା ତରଫରୁ ସାଦର ନମସ୍କାର। ଆସନ୍ତୁ ଜାଣିବା ଆଗାମୀ ସପ୍ତାହ ପାଇଁ କୃଷି ସନ୍ଦେଶ ପାଣିପାଗ ଅନୁସାରେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଗତ ସପ୍ତାହରେ ପ୍ରବଳ ବର୍ଷା ହୋଇଥିଲା। ଆସନ୍ତା ସପ୍ତାହରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ ରହିବ। ଆସନ୍ତା ସପ୍ତାହରେ ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଛିଡ଼ା ହୋଇଥିବା ଫସଲରେ ଜଳସେଚନ, ଉଦ୍ଭିଦ ସୁରକ୍ଷା ପଦକ୍ଷେପ ଏବଂ ସାର ପ୍ରୟୋଗ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ମକା ଖୁବ୍ ବିକାଶ ଏବଂ ଅମଳ ପର୍ଯ୍ୟାୟରେ ଅଛି। ଜଳବାୟୁ ହେତୁ ଆଫିଡସ୍ ଏବଂ ଥ୍ରିପ୍ସ ଆକ୍ରମଣ ହୋଇପାରେ, ତେଣୁ ଡିମେଥୋଏଟ୍ 30 ଇସିକୁ 400 ମିଲିଲିଟର ପ୍ରତି ଏକର ହିସାବରେ ପ୍ରୟୋଗ କରନ୍ତୁ। ମକାରେ ହେଲିକୋ ଭରପା ସଂକ୍ରମଣ ଦେଖିବାକୁ ମିଳିଛି। ସକାଳ ଏବଂ ସନ୍ଧ୍ୟା ସମୟରେ 100 LE NPVକୁ ସ୍ପ୍ରେ କରନ୍ତୁ। ମକା ଫସଲ ଷ୍ଟେମ୍ ବୋରର୍ ସହିତ ସଂକ୍ରମିତ ହୋଇଥିଲେ ପତ୍ର ଫୁଲରେ 1 ଗ୍ରାମ ଫୁରାଡନ୍ ପକାନ୍ତୁ, ଅନ୍ୟଥା 2 ମିଲିଲିଟର କ୍ଲୋରୋପିରିଫୋସ୍କୁ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ, କିମ୍ବା 1.5 ମିଲିଲିଟର ଫସ୍ଫାମେଡ଼ିନ୍ ପ୍ରଥମେ ସ୍ପ୍ରେ କରିବାର 15 ଦିନ ପରେ ପୁଣି ଥରେ ସ୍ପ୍ରେକୁ ପୁନରାବୃତ୍ତି କରନ୍ତୁ। ଖରିଫ ପିଆଜ ବୁଣିବା ପାଇଁ ଜମି ପ୍ରସ୍ତୁତି ପାଇଁ ପରାମର୍ଶଦାୟକ। ଜମି ପ୍ରସ୍ତୁତି ସମୟରେ 150 ରୁ 200 କ୍ୱିଣ୍ଟାଲ ପ୍ରତି ହେକ୍ଟର FIM ପ୍ରୟୋଗ କରନ୍ତୁ। ପିଆଜ ବିହନ ପ୍ରତିରୋପଣ କରିବା ପୂର୍ବରୁ 60 କିଲୋଗ୍ରାମ ନାଇଟ୍ରୋଜେନ୍, 80 କିଲୋଗ୍ରାମ ଫସ୍ଫରସ୍ ଏବଂ 80 କିଲୋଗ୍ରାମ ପୋଟାସ୍ ପ୍ରୟୋଗ କରିବା ଆବଶ୍ୟକ। ସୋମବାର ଦିନ ପାଗ ପ୍ରାୟ ଶୁଖିଲା ରହିବ। ଏହା ବ୍ୟତୀତ ଆସନ୍ତା ବୁଧବାର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଅତି ହାଲୁକା ବର୍ଷା ହେବାର ଆଶଙ୍କା ରହିଛି। କ୍ଷେତରେ ବର୍ଷା ଜଳ ସଂରକ୍ଷଣ ପାଇଁ ଚାଷୀଙ୍କୁ ବଣ୍ଡ ତିଆରି କରିବାକୁ ପରାମର୍ଶ ଦିଆଯାଇପାରେ। ବଣ୍ଡଗୁଡ଼ିକ ଅଧିକ ଏବଂ ପ୍ରଶସ୍ତ ହେବା ଉଚିତ, ଯାହାଦ୍ୱାରା କ୍ଷେତରେ ଅଧିକ ବର୍ଷା ଜଳ ସଂରକ୍ଷଣ ହୋଇପାରିବ। ବ୍ୟାକ୍ଟେରିଆଲ୍ ଲିଫ୍ ବ୍ଲାଇଟ୍ ରୋକିବା ପାଇଁ 1 ପିଛା 500 ଗ୍ରାମ କପର୍ ଅକ୍ସିକ୍ଲୋରାଇଡ୍ ଏବଂ 200 ଗ୍ରାମ ପ୍ଲାଣ୍ଟୋମାଇସିନ୍କୁ ମିଶାଇ ପ୍ରୟୋଗ କରନ୍ତୁ। ଉଚ୍ଚ ଆର୍ଦ୍ରତା ସହିତ ସାମ୍ପ୍ରତିକ ତାପମାତ୍ରା ସିଥ୍ ବ୍ଲାଇଟ୍ ରୋଗକୁ ଉତ୍ସାହିତ କରିପାରେ। ଉଦ୍ଭିଦ ଏବଂ ସିଟ୍ ବ୍ଲାଇଟ୍ ରୋଗରେ ଉଦ୍ଭିଦ ସମ୍ବେଦନଶୀଳତାକୁ ଏଡ଼ାଇବା ପାଇଁ ନାଇଟ୍ରୋଜେନ୍ ସାରର ଅଧିକ ମାତ୍ରା ପ୍ରୟୋଗ କରନ୍ତୁ ନାହିଁ। ଏହି ରୋଗ ଦେଖାଯିବା ସମୟରେ ହେକ୍ସାକୋନାଜୋଲ୍ କିମ୍ବା ପ୍ରୋପିକୋନାଜୋଲ୍କୁ 400 ମିଲିଲିଟର ପ୍ରତି ଏକର ହିସାବରେ ପ୍ରୟୋଗ ପାଇଁ ଯାଆନ୍ତୁ। ନଡ଼ିଆରେ ସାମ୍ପ୍ରତିକ ବର୍ଷାକୁ ବ୍ୟବହାର କରି ବର୍ତ୍ତମାନ ତୃଣକ ଏବଂ ଉଦ୍ଭିଦଗୁଡ଼ିକର ମୂଳ ସଫା କରିବା ଉଚିତ। 1 କିଲୋଗ୍ରାମ ୟୁରିଆ, 2 କିଲୋଗ୍ରାମ SSP ଏବଂ 2 କିଲୋଗ୍ରାମ MOP ସହିତ 5 କିଲୋଗ୍ରାମ ନିମ୍ କେକ୍ ଉଦ୍ଭିଦ ଚାରିପାଖରେ ଏକ ରିଙ୍ଗ ତିଆରି କରି ପ୍ରୟୋଗ କରନ୍ତୁ। ଶୀତ ଋତୁରେ ଶୀଘ୍ର ଅମଳ ପାଇଁ ମୂଳା, ବନ୍ଧାକୋବି ଏବଂ ଫୁଲକୋବି ରୋପଣ କରନ୍ତୁ। ସେପ୍ଟେମ୍ବର ମଧ୍ୟରେ ଟମାଟୋ ଏବଂ ବାଇଗଣ ପାଇଁ ନର୍ସରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ବର୍ଷା ଦ୍ୱାରା କ୍ଷୟକ୍ଷତି ବନ୍ଦ କରିବା ପାଇଁ ନର୍ସରୀ କ୍ଷେତ୍ରକୁ ଉଚ୍ଚ ରଖନ୍ତୁ ଏବଂ ନର୍ସରୀ ଉପରେ ପଲିଥିନ୍ ଆବରଣ ପାଇଁ ବ୍ୟବସ୍ଥା କରନ୍ତୁ। ପଶୁମାନଙ୍କୁ ବାହ୍ୟ ପରଜୀବୀରୁ ରକ୍ଷା କରିବା ପାଇଁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ନିର୍ଦ୍ଦେଶିତ ବଟକ୍ସ ଦିଅନ୍ତୁ। ପଶୁ ସେଡ୍ରେ ନିମ୍ବ ପତ୍ରର ଧୂଆଁ, ମଶା ଏବଂ ଘର ମାଛି ନିୟନ୍ତ୍ରଣ ପାଇଁ ପରାମର୍ଶଦାୟକ। ସପ୍ଲିମେଣ୍ଟାରୀ ଫିଡ୍ ଯେପରିକି ଚାଉଳ, ଗହମ ଚୋକଡ଼, ସୋରିଷ ତେଲ କେକ୍କୁ ପ୍ରୟୋଗ କରନ୍ତୁ। ମାଇକ୍ରୋବେଲ୍ ଆକ୍ରମଣରୁ ରକ୍ଷା କରିବା ପାଇଁ 15 ଦିନ ବ୍ୟବଧାନରେ ନିୟମିତ ଭାବରେ ଆପଣଙ୍କର ରେସ୍ୱେକୁ ସଫା କରନ୍ତୁ ଏବଂ ଆପଣଙ୍କର ଷ୍ଟକ୍କୁ ନିୟମିତ ପଥର ଲୁଣ ସ୍ନାନ କରନ୍ତୁ। ଯଦି ଆପଣ ଆମ ଭିଡିଓରେ ଏହିପରି ସୂଚନା ପସନ୍ଦ କରନ୍ତି, ତେବେ ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନିୟମିତ ଭାବେ ଏପରି ଭିଡିଓ ଆଣିଥାଉ।